ଆଜିର ପ୍ରଥମ ପ୍ରଶ୍ନ ଫ୍ରେଣ୍ଡ, ସିଂହ ମୁହଁରେ କେତୋଟି ଦାନ୍ତ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ 30। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତୋଟି ଗାଁ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ 600,000 ଗାଁ ଅଛି। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ, କୋକାକୋଲା କେଉଁ ଦେଶର କମ୍ପାନୀ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଆମେରିକା। କୋକାକୋଲା ଆମେରିକା ଦେଶର କମ୍ପାନୀ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ, ପରିବାର ରାଣୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ବିଲାତି। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବିଶ୍ୱାସୀ ପ୍ରାଣୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ କୁକୁରକୁ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ଜନ୍ମ ଗୋଇଠା ଖାଇବା ପାଇଁ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଫୁଟବଲ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଉପରେ ଆଘାତ ହେଲେ ସେ ମଣିଷ ପରି କାନ୍ଦେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଭାଲୁ। ଭାଲୁ ଉପରେ ଆଘାତ ହେଲେ ସେ ମଣିଷ ପରି କାନ୍ଦିଥାଏ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ, ହାତୀ କେତେ ବର୍ଷ ବଞ୍ଚେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ 100 ବର୍ଷ ବଞ୍ଚେ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଭୁବନେଶ୍ୱର। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସ୍ତ୍ରୀ ଭଡ଼ାରେ ମିଳେ? ପ୍ରଶ୍ନଟି ପୁଣିଥରେ ପଢ଼ିବି, ଭାରତର କେଉଁ ରାଜ୍ୟରେ ସ୍ତ୍ରୀ ଭଡ଼ାରେ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଆସାମର ଏକ ଗାଁରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ।